କୁଇକ୍ଲିକ୍ ଆଡ୍ ମିଡ଼ିଆ ସେଇଟା ହେଉଛି ଗୋଟେ LLP ଫାର୍ମ, ଲିମିଟେଡ୍ ଲାଇବିଲିଟି ପ୍ରୋପ୍ରାଇଟରସିପ୍ ଫାର୍ମ। ଏଇ ଯେଉଁ କୁଇକ୍ଲିକ୍ ଆଡ୍ ମିଡ଼ିଆ, ୟାର ଦୁଇ ଜଣ ପାର୍ଟନର ଥିଲେ, ଜଣେ ଥିଲେ ବିମଳାନନ୍ଦ ଭୂୟାଁ ଆଉ ଅନ୍ୟ ଜଣେ ଥିଲେ ତାଙ୍କ ସ୍ତ୍ରୀ ରମି ଭୂୟାଁ। ଏ ଦୁଇ ଜଣ ଯାକ 2017-18 ମସିହାରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଯାଇ ଡିଷ୍ଟ୍ରିକ୍ଟ ଲାଇକ୍ ରାଉରକେଲା, ଏଇ ଯେଉଁ ସୁନ୍ଦରଗଡ଼, ଗଞ୍ଜାମ, କେନ୍ଦୁଝର, କଟକ, ଭୁବନେଶ୍ୱର, 7-8 ଡିଷ୍ଟ୍ରିକ୍ଟରେ ପ୍ରାୟ ସେମାନେ କ'ଣ କଲେ କହିଲେ, ଆମର LED ମନିଟର, LED ମନିଟର ସବୁ କିଣା ହେବ ଆମ କମ୍ପାନୀ ଥ୍ରୋରେ, ଏବଂ ଆପଣ ଏଠି ଆମ ଏଇ ଯେଉଁ LLP ଯେଉଁ ଆମ ଫାର୍ମ ଥ୍ରୋରେ କିଣା ହେବ, ସେ ଫାର୍ମ ଥ୍ରୋରେ ଆପଣ ଯଦି ଇନଭେଷ୍ଟମେଣ୍ଟ କରିବେ। ତାଙ୍କର 2ଟା ସ୍କିମ୍ ସେ ଫ୍ଲୋଟ୍ କରିଥିଲେ ସେଇ ପର୍ପସ୍ରେ। ଗୋଟାକରେ ଥିଲା 3 ଇଞ୍ଚରେ 3 ଇଞ୍ଚ ଯଦି LED ମନିଟର ପାଇଁ ଆପଣ ପଇସା ଦେବେ, ତାହେଲେ ଆପଣଙ୍କୁ 54,000 ଟଙ୍କା ପ୍ରଥମ ଗୋଟେ ଥର ଦେବା ପାଇଁ ପଡ଼ିବ, ଏବଂ ଫର୍ ଦି ନେକ୍ସଟ 3 ଇୟର୍ସ ଏଭ୍ରି ମନ୍ଥ ୟୁ ୱିଲ୍ ବି ଗେଟିଂ 3,100 ରୁପିଜ୍। ଅର୍ଥାତ୍ ଯଦି 3 ଇଞ୍ଚରେ 3 ଇଞ୍ଚ LED ମନିଟର ପାଇଁ ଆପଣ ଇନଭେଷ୍ଟମେଣ୍ଟ କରିବେ, ତାହେଲେ ପ୍ରଥମେ 54,000 ଟଙ୍କା ଦେବେ, ଏବଂ ପରବର୍ତ୍ତୀ 3 ବର୍ଷ ପର୍ଯ୍ୟନ୍ତ ଆପଣ ମାସକୁ 2100 ଟଙ୍କା ପାଇବେ, ଯେଉଁଟାକି ଅଲମୋଷ୍ଟ ଇଟ୍ ୱିଲ୍ ବି 108,000 ହେବ, ଯେଉଁଟାକି ଡବଲ୍ ହୋଇଯିବ ଆମାଉଣ୍ଟଟା। ସେକେଣ୍ଡଲି ଆଉ ଗୋଟେ ସେ କରିଲେ 3 ଲକ୍ଷ ଟଙ୍କା ଏକ ଡିପୋଜିଟ୍ କରିବେ, ସେଥିରେ ଆପଣ LED ମନିଟର ପାଇବେ, 6 ଫୁଟ୍ 4 ଇଞ୍ଚର, 6 ଫିଟ୍ 4 ଇଞ୍ଚେସ୍ × 6 ଫିଟ୍ 4 ଇଞ୍ଚେସ୍ LED ମନିଟର ପାଇବେ, ଯେଉଁଟାରେ କି 70% ଯାହା ସେଥିରେ ସେ ଲାଭ ହେବ, ପ୍ରଫିଟ୍ ହେବ, ସେଥିରେ 70% 3 ବର୍ଷ ପର୍ଯ୍ୟନ୍ତ ଯିଏ ନିବେଶକାରୀ ସିଏ ପାଇବେ, ଏବଂ 3 ବର୍ଷ ପରେ LLP ଫାର୍ମ ପାଇବ 70%, ଏମାନେ ପାଇବେ 3%। ଏଣୁ 2ଟା ଯେଉଁ ଆକର୍ଷଣୀୟ ଯେଉଁ ସବୁ ତାଙ୍କର ସ୍କିମ୍ କରି ସେ ପ୍ରାୟ ଯେତେବେଳେ ଆମର ଅଭିଯୋଗ ହୋଇଥିଲା, ଅଭିଯୋଗ କରିଥିଲେ ଆମର ବିକାଶ ପ୍ରଧାନ ନାମକ ଜନୈକ ବ୍ୟକ୍ତି ଅଭିଯୋଗ କରିଥିଲେ, ସେ ସେତେବେଳେ ଅଭିଯୋଗ କରିଲେ ଯେ ଏଥିରେ 53 ଇନଭେଷ୍ଟର ପାଖରୁ 1.2 କ୍ରୋର୍ ଯାଇଥିଲା ବୋଲି। କିନ୍ତୁ ଆମେ ତଦନ୍ତରେ ଆମେ ଜାଣିବା ପାଇଁ ପାରିଲୁ ସିଏ ପ୍ରାୟ 100ରୁ ଅଧିକା ଇନଭେଷ୍ଟରମାନଙ୍କ ପାଖରୁ 2 କୋଟି ଟଙ୍କା ଏଇ ଉପାୟରେ ଠକି ନେଇଥିଲେ, ଏବଂ ତାଙ୍କୁ ରିଟର୍ନ ଦେବା ପାଇଁ କହିକି ସ୍ୱାମୀ ସ୍ତ୍ରୀ 2 ଜଣ ଯାକଙ୍କ ଯେତେବେଳେ କେସ୍ ହୋଇଗଲା, ପଇସା କଲେକ୍ସନ୍ କରିଦେଲେ, ଆଉ କୌଣସି ଜାଗାରେ LED ମନିଟର କିଛି ନ ଲଗେଇକରି ସେ ପଇସା ଧରି ଫେରାର ହୋଇଯାଇଥିଲେ। ଏବଂ ସେ 2017-18 ମସିହାରେ ସେ ପଇସା ନେଇଥିଲେ, ଏବଂ 2020 ପର୍ଯ୍ୟନ୍ତ ସେମାନେ ସବୁ ଆବସେଣ୍ଟ ହୋଇ ବୁଲୁଥିଲେ। ଆପଣମାନେ ଜାଣିଥିବେ ଗତ ମାର୍ଚ୍ଚ ମାସରେ ଆମେ ରମି ଭୂୟାଙ୍କୁ, ସେ ଯେତେବେଳେ ମୁମ୍ବାଇର ଗୋଟେ ରିଅଲ ଇଷ୍ଟେଟ୍ କମ୍ପାନୀରେ ତାଙ୍କର ଆଧାର କାର୍ଡ଼ ଚେଞ୍ଜ କରି କାମ କରୁଥିଲେ, ଆମେ ତାଙ୍କୁ ଗିରଫ କରିଥିଲୁ ଆ ପୂର୍ବରୁ। ଏବଂ ଏବେ ଆମେ ଯେଉଁ ଅଭିଯୁକ୍ତଙ୍କୁ ଗିରଫ କରିଛୁ ବିମଳାନନ୍ଦ ଭୂୟାଁ, ସିଏ 2020 ପରଠୁ କ'ଣ କଲେ, ସେ ଦୁବାଇ ପଳାଇ ଯାଇଥିଲେ। ଦୁବାଇରେ ସେ ଯାଇକିରି ସେଠି 1.5 ବର୍ଷ ମଧ୍ୟ ଲୁଚିକି ରହିଥିଲେ, ଏବଂ ଦୁବାଇରେ ରହିବା ଭିତରେ ସେ ମଧ୍ୟ ଗୋଟେ କମ୍ପାନୀ କରିଥିଲେ, ଯାହାର ନାଁ ହେଉଛି ଏମ୍ପାୟାର୍ ଗ୍ଲୋବାଲ୍ କ୍ୟାପିଟାଲ୍ ବୋଲି ଗୋଟେ କମ୍ପାନୀ ସେ ମଧ୍ୟ ଦୁବାଇରେ କରିଥିଲେ। ସେଠି 1.5 ବର୍ଷ ପରେ ରହିଲା ପରେ ପୁଣି ଇଣ୍ଡିଆ ଆସିକରି ସେ ଲୁଚିକରି ବିଭିନ୍ନ ସ୍ଥାନରେ ନିଜକୁ ଲୁଚିକି ରଖିଥିଲେ, ଲୁଚିକରି ରହୁଥିଲେ, ତାଙ୍କ ସ୍ତ୍ରୀ ପାଖରୁ ମଧ୍ୟ ସେ ଅଲଗା ରହୁଥିଲେ। ସ୍ତ୍ରୀ ଗିରଫ ହେଲା ପରେ ଇଏ ମଧ୍ୟ ଗୋଟେ ଲକ୍ଷ୍ନୌର ଗୋଟେ ଦୋକାନରେ, ଯେହେତୁ ଏଇଠି ମୁଁ କହି ରଖେ ଯେ ବିମଳାନନ୍ଦ ଭୂୟାଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଉଛି ସିଏ MBA ଇନ୍ ମାର୍କେଟିଂ, ଏବଂ ସିଏ ମଧ୍ୟ ଗୋଟେ ମାର୍କେଟିଂ କମ୍ପାନୀରେ ଯାଇକରି ସେ ଗୋଟେ ସ୍ନାକ୍ସ ଦୋକାନରେ ବର୍ତ୍ତମାନ ଲକ୍ଷ୍ନୌରେ ସିଏ ନିଜକୁ ଲୁଚେଇକରି ସେଠି ସିଏ ସେଠି କାମ କରୁଥିଲେ ସେହି ସ୍ନାକ୍ସ କମ୍ପାନୀରେ। ଆମେ ବହୁତ ଗୁଡ଼ିଏ ଗ୍ରାଉଣ୍ଡ ୱାର୍କ, ବହୁତ ଗୁଡ଼ିଏ ଏକ୍ସରସାଇଜ୍ କଲାପରେ ଇଏ ହେଉଛନ୍ତି ମେନ୍ ଆକ୍ୟୁଜ୍, ଯିଏକି 2 କୋଟି ଟଙ୍କା 100 ଇନଭେଷ୍ଟରମାନଙ୍କୁ ଠକି ନେଇଛନ୍ତି, କେବଳ ଓଡ଼ିଶାରେ ନୁହଁ ଛତିଶଗଡ଼ରୁ ମଧ୍ୟ ସେ ଠକି ନେଇଛନ୍ତି। ତାଙ୍କୁ ଆମ EOW ଟିମ୍ ଗତ 18 ତାରିଖରେ ଲକ୍ଷ୍ନୌ ଇନ୍ଦିରାନଗରରୁ ଗିରଫ କରିବାରେ ସକ୍ଷମ ହୋଇଥିଲା, ଏବଂ ସେଠାରେ ତାଙ୍କର ସ୍ଥାନୀୟ SEZ କୋର୍ଟରେ ପ୍ରଡକ୍ସନ୍ କଲାପରେ ତାଙ୍କୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ଭୁବନେଶ୍ୱର ଅଣାହେଲା, ଏବଂ ଆଜି ଏହି ଗିରଫ ଅଭିଯୁକ୍ତଙ୍କୁ ଆମେ ମାନ୍ୟବର OPIDଙ୍କ ଅଦାଲତ କଟକରେ ପ୍ରଡକ୍ସନ୍ କରିବୁ।